ସତସ୍ତରୀତମ ସ୍ୱାଧୀନତା ଦିବସ ଅବସରରେ ବୈପଡ଼ା ରେଞ୍ଜ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ନିଜ ନିଜ ବାଡ଼ିରେ କମ୍ ସେ କମ୍ ଗୋଟିଏ ଗଛ ଲଗାଇ ପରିବେଶ ସୁରକ୍ଷିତ ରଖନ୍ତୁ। ସତସ୍ତରୀତମ ସ୍ୱାଧୀନତା ଦିବସ ଅବସରରେ ବୈପଡ଼ା ରେଞ୍ଜ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ନିଜ ନିଜ ବାଡ଼ିରେ କମ୍ ସେ କମ୍ ଗୋଟିଏ ଗଛ ଲଗାଇ ପରିବେଶ ସୁରକ୍ଷିତ ରଖନ୍ତୁ। ସତସ୍ତରୀତମ ସ୍ୱାଧୀନତା ଦିବସ ଅବସରରେ ବୈପଡ଼ା ରେଞ୍ଜ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ନିଜ ନିଜ ବାଡ଼ିରେ କମ୍ ସେ କମ୍ ଗୋଟିଏ ଗଛ ଲଗାଇ ପରିବେଶ ସୁରକ୍ଷିତ ରଖନ୍ତୁ।